କେମିତି ଅଛନ୍ତି? ଆଉ ଆଶା ରଖିବି ସମସ୍ତେ ବହୁତ ବଢ଼ିଆ ଚିତ୍ର ଭଗବାନଙ୍କ କୃପାରୁ ଆଉ ଭଗବାନଙ୍କ ଦୟାରୁ। ଆଉ ମୁଁ ତ ବହୁତ ଭଲ ଅଛି, କାରଣ ଏତେ ଦିନ ହେଲା ମୁଁ ଭିଡ଼ିଓ ବନାଉଥିଲି ଆଉ କ୍ୟାମେରା ସାମ୍ନାକୁ ଆସୁନଥିଲି, କାହିଁକିନା ଆପଣମାନେ ଜାଣିଥିବେ ମୁଁ କ'ଣ କହିବି, ମାନେ ସେଥିଲାଗି ମୁଁ ଆସୁନଥିଲି। ଆଜି ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା, ଆଉ ଆଶା ରଖିବି ସମସ୍ତେ ଖୁସିରେ ଥିବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ନା, ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ନା, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମୋ ଭିଡ଼ିଓକୁ ଆପଣମାନେ ପ୍ରମୋଟ୍ କରନ୍ତୁ। ଆଉ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ମୋର ଯେଉଁ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣମାନେ ପ୍ରମୋଟ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ କୃପା ନଥିଲେ ତ କିଛି ବି ହୋଇପାରିବନି। ଆଉ ଆଜି ନା ଝିଅର ଗଣିବା ପାଇଁକିନା ଜ୍ୟୋତିଷ ଆସିଥିଲେ, ଆଉ ନାମକରଣ କରିବା ପାଇଁ, ମାନେ ଯେଉଁ ନାମ ପଡ଼େ କେଉଁଥିରେ କେଉଁ ନାଁ ପଡ଼ିଲେ କେଉଁ ନାଁ ଦିଆଯାଏ, ସେଥିପାଇଁ ସେ ଜ୍ୟୋତିଷ ଆସିଛନ୍ତି। ଆଉ କେମିତି କେଉଁ ନାଁରେ ପଡ଼ିଲା ଝିଅର ଚାଲନ୍ତୁ ଦେଖିବେ। ଆଉ ମାନେ ପ୍ରଥମତଃ ଝିଅ, ତା'ପରେ ମୋର ଝିଅ, ଆଉ ମାନେ ମୁଁ ବି ବହୁତ ଖୁସି, ମାନେ ପୁଅ କ'ଣ ଝିଅ କ'ଣ ସେମିତି କିଛି ବି ଆମ ଘରେ ନଥିଲା। ଆଉ ଯାହା ବି ହେଉ ଆମେ ସମସ୍ତେ ଖୁସି ଅଛୁ, କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ବ୍ଲେସିଂ କରନ୍ତୁ, ଆଉ ମୋ ଦୁଇ ଝିଅ ଯାକ ବହୁତ ଖୁସିରେ ରୁହନ୍ତୁ, ଆଉ ସେମାନଙ୍କର ଆପଣମାନଙ୍କ ବ୍ଲେସିଂ ସେମାନଙ୍କୁ ବହୁତ ଆଗକୁ ନେଉ, ଏତିକି ମୋର ଆଶା। ଆଉ ଚାଲନ୍ତୁ ଦେଖିବେ, ଆଉ ମୋର ଆଜିର ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲନ୍ତିନି। ଯେଉଁମାନେ କମେଣ୍ଟ କରୁଛନ୍ତି, କେହି ମାନେ ଜଣେ ଦୁଇ ଜଣ କିଏ କମେଣ୍ଟ କରୁଛନ୍ତି, କମେଣ୍ଟ ସେମିତି କେହି କରୁନାହାନ୍ତି, ମାନେ ସେଇଟା ବି ଟିକେ ମନ ଦୁଃଖ ହେଉଛି ଯେ କମେଣ୍ଟ କେତେ କରନ୍ତୁ, ଯେ କି ମୋତେ ଏକା ଏକା ଫିଲିଂ ହେଉଛି। ଆପଣମାନେ ପ୍ଲିଜ୍ ମୋ ସାଙ୍ଗରେ ରୁହନ୍ତୁ, ସପୋର୍ଟ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ମାନେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମାନେ ଖୁସି ଲାଗିବ ମୋତେ, ମାନେ ଭିଡ଼ିଓ କରିବା ପାଇଁକିନା ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋର ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା ଆଜି। ତୁ ଆଜି କ'ଣ ମାତାଜୀ ବେଶ ଧରୁଛୁ? ବାପା କ'ଣ ତୋର ଷ୍ଟାଟଲିଂ କରୁଛନ୍ତି? ମେହେନ୍ଦି ହେଇଯାଇଛି ତାର ଗୋଟେ ସାଇଡ୍ ନା, କଲର୍ ହେଇନି। କରୁଛନ୍ତି ଏମିତି କ'ଣ ହୁଏ ସାଙ୍ଗେ ସାଙ୍ଗେ? ଭିଡ଼ିଓ ବି ସେୟାରିଂ କରୁଥିଲି ଆପଣମାନଙ୍କ ପାଖକୁ, କିନ୍ତୁ ମୁଁ କ୍ୟାମେରାକୁ ଆସୁଥିଲି ଯଦିଓ ମୁଁ କିଛି ମାନେ କହୁନଥିଲି। ଆଉ କ'ଣ ପାଇଁ ନା, ଆପଣମାନେ ଜାଣିଛନ୍ତି ମୁଁ ବେଶୀ କିଛି କହିବିନି। କେନ୍ଦ୍ରୀୟ ବୃହସ୍ପତି ଦଶମଙ୍ଗା ଅର୍ପସ୍ତୈବ ସେ ପୁତ୍ର କୁଳଦୀପକ ପୁତ୍ରାଣ ବହୁଧା ଧନ୍ୟ ସର୍ବଧିଷ୍ଟ ଦିନେ ଦିନେ ସପ୍ତମସ୍ତ ମଙ୍ଗଳ ଥିବାରୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଠି ଜ୍ୟୋତିଷ ବସିଛନ୍ତି ନା, ଆଉ ସେଇଠି ଗଣିବା ପାଇଁକିନା ଆସନ୍ତି। ମୁଁ ମାନେ କେତେ ବଡ଼ ଭିଡ଼ିଓ କରିବି ଆପଣମାନେ ଦେଖିବେ, ସେଥିଲାଗି ମୁଁ ସର୍ଟ ଭିଡ଼ିଓ କରିକିନା ଆପଣମାନଙ୍କୁ ମାନେ କହି ରଖୁଛି ଯେ ତାର ଗ ଆଉ ଭରେ ନାଁ ପଡ଼ିଛି ନା, ଆପଣମାନଙ୍କର ଯଦି ଗ ଭରେ ନାଁ ଥାଏ ନା, ଆପଣମାନେ ମୋତେ କମେଣ୍ଟରେ ଲେଖିବେ ପ୍ଲିଜ୍।